ଦେଖୁଥିଲେ କେଉଁଠି କିଭଳି ଭାବରେ ଭୋଟ ଗ୍ରହଣ ପ୍ରକ୍ରିୟା ଜାରି ରହିଛି ଏବଂ ଏସବୁ ଭିତରେ ଯାଜପୁରରୁ ଏକ ଉତ୍ତେଜନାର ଖବର ଆସୁଛି। ଧର୍ମଶାଳା ବ୍ଲକ ଦେଓଦା ପଞ୍ଚାୟତରେ ଉତ୍ତେଜନା ଦେଖାଦେଇଛି। 6 ଏବଂ 7 ନମ୍ବର ବୁଥରେ ମତଦାନ ବେଳେ ହୋଇଛି ବିଶୃଙ୍ଖଳା। ଏଥିପାଇଁ ମତଦାନ ପ୍ରକ୍ରିୟାକୁ ସ୍ଥଗିତ ରଖାଯାଇଛି। ସ୍ଥିତି ନିୟନ୍ତ୍ରଣ ପାଇଁ ବୁଥରେ ପୁଲିସ ମୁତୟନ ହୋଇଛନ୍ତି। ଯାଜପୁରରୁ ଆସୁଛି ଏହି ଉତ୍ତେଜନାର ଖବର। ଧର୍ମଶାଳା ବ୍ଲକ ଦେଓଦା ପଞ୍ଚାୟତରେ ଉତ୍ତେଜନା ଦେଖାଦେଇଥିବା ଜଣାପଡ଼ିଛି। ଦୁଇ ଗୋଷ୍ଠୀ ଭିତରେ କଥା କଟାକଟିରୁ ଏହି ଉତ୍ତେଜନା ଆରମ୍ଭ ହୋଇଥିବା ଜଣାପଡ଼ିଛି। 6 ଏବଂ 7 ନମ୍ବର ବୁଥରେ ମତଦାନ ସମୟରେ ହିଁ ଏହି ବିଶୃଙ୍ଖଳା ଦେଖାଦେଇଛି। ଏଥିପାଇଁ ବର୍ତ୍ତମାନ ମତଦାନ ପ୍ରକ୍ରିୟାକୁ କିଛି ସମୟ ପାଇଁ ସ୍ଥଗିତ ରଖାଯାଇଛି। ସ୍ଥିତି ନିୟନ୍ତ୍ରଣ ପାଇଁ ବର୍ତ୍ତମାନ ବୁଥରେ ପୁଲିସ ପହଞ୍ଚି ସାରିଛନ୍ତି।